ଚାଣକ୍ୟ ନୀତି। ପୁରୁଷର ଚାରି ବଡ଼ ଶତ୍ରୁ ଏଇ ଚାରିଜଣ। ଏମାନଙ୍କ ଦ୍ୱାରା ବିପଦ ନିଶ୍ଚିତ ଆସିବ। କରଜ କରିଥିବା ପିତା, ଚରିତ୍ରହୀନା ମା, ସୁନ୍ଦର ପତିତା ପତ୍ନୀ, ମୂର୍ଖ ଓ ଦୁଷ୍ଟ ପୁତ୍ର। ସନ୍ତାନ ଓ ଜଳ ମଧ୍ୟରେ କିଛି ତଫାତ ନାହିଁ। ଜଳକୁ ଯେଉଁ ପାତ୍ରରେ ଢାଳିଲେ ତହିଁର ଆକାର ଧାରଣ କରେ, ସନ୍ତାନକୁ ସେମିତି ଗଢ଼ିଲେ ସେ ସେମିତି ଗଢ଼ି ହୋଇଯାଏ। ଦୁଃଖ ସମୟରେ ପ୍ରକୃତ ବନ୍ଧୁ ପରିଚୟ ମିଳେ। ସମସ୍ତେ ତ ସୁଖର ସାଥୀ, କିନ୍ତୁ ଯେତେବେଳେ ଖରାପ ସମୟ ଆସେ ସେତେବେଳେ ସିଏ ପାଖରେ ପହଞ୍ଚେ, ଉପଯୁକ୍ତ ପରାମର୍ଶ ଦିଏ, ପାଖରେ ରହି ସେବା କରେ, ଆଶ୍ୱାସନା ଦିଏ, ସେ ହିଁ ଅସଲ ବନ୍ଧୁ। ତାକୁ ତ୍ୟାଗ କରିବା ଉଚିତ ନୁହେଁ। ଅନ୍ୟ ସବୁ ମତଲବୀ ବନ୍ଧୁ, ତାଙ୍କଠାରୁ ଦୂରେଇ ରହିବା ଆବଶ୍ୟକ। ପରିଶ୍ରମ ବିନା ଫଳ ମିଳେ ନାହିଁ। ଭାଗ୍ୟରେ କିଛି ଫଳେ ନାହିଁ। ଆମ୍ବ ଖାଇବା ଭାଗ୍ୟରେ ଥିଲେ ଆମ୍ବଗଛ ମୂଳେ ପାଟି ମେଲା କରି ବସିଲେ ଆମ୍ବ ଆସି ପାଟିରେ ପଶିଯାଏ ନାହିଁ। ଏଥିପାଇଁ ପରିଶ୍ରମ କରିବା ଆବଶ୍ୟକ। ଦୁଃଖ କଲେ ଦୁଃଖ ବଢ଼େ। ଏଣୁ ଧୈର୍ଯ୍ୟ ସହିତ ଦୁଃଖକୁ ଭୁଲିବା ଉଚିତ। ଭଲ ଖାଇଲେ, ଭଲ ପିନ୍ଧିଲେ, ଭଲ ଘରେ ରହିଲେ ଜଣେ ବଡ଼ ହୋଇଯାଏ ନାହିଁ। ଭଲ ଗୁଣ ଓ ଜ୍ଞାନ ଥିଲେ ଜଣେ ବଡ଼ ହୁଏ।